ଗୋଟିଏ ଜଙ୍ଗଲରେ ଦୁଇଟି ଚଢ଼େଇ ଛୁଆ ରହୁଥିଲେ। ସେମାନେ ଗୋଟିଏ ଛୋଟ ଘର କରି ରହୁଥିଲେ। ସେ ଦୁଇ ଜଣ ବହୁତ ସାଙ୍ଗ ଥିଲେ। ଜଣଙ୍କର ନାଁ ମିକି ଆଉ ଜଣଙ୍କର ନାଁ ଟିକି। ସେମାନେ ସବୁବେଳେ ଘରେ ରହୁଥିଲେ। ଦିନକର କଥା। ଟିକି, ଟିକି, ଚାଲୁନୁ, ଆଜି ଆମେ ମ୍ୟାଗି ତିଆରି କରି ଖାଇବା। ବହୁତ ଦିନ ହେଇଗଲାଣି, ଆମେ ତ ମ୍ୟାଗି ଖାଇନେ। ଚାଲ, ଆମେ ଆଜି ମ୍ୟାଗି କିଣି ତିଆରି କରି ଖାଇବା। ହଁ ମିକି, ମୋତେ ବି ମ୍ୟାଗି ଖାଇବା ପାଇଁ ବହୁତ ଇଚ୍ଛା ଲାଗୁଛି। ହେଲେ କ'ଣ କରିବା? ଘରେ ତ ମ୍ୟାଗି ନାହିଁ ଆଉ କିଣିବା ପାଇଁ ମଧ୍ୟ ପଇସା ନାହିଁ। ଏପରି ପରିସ୍ଥିତିରେ ଆମେ କ'ଣ କରିବା? ମୋତେ ତ ବହୁତ ଭୋକ ଲାଗିଲାଣି। ଏବେ କ'ଣ କରିବା? ହଁ ଟିକି, ଆମେ ତ ଯାହା ପାଖରେ କାମ କରିଥିଲେ, ସେ ଆମକୁ ଟଙ୍କା ଦେବା ପାଇଁ ମନା କରିଦେଲା। ଏବେ ଆମ ଘର କେମିତି ଚଳିବ? ଆମେ ମ୍ୟାଗି କେମିତି ତିଆରି କରିବା? ଆରେ ମିକି, ମୋତେ ଗୋଟେ କଥା ମନେ ପଡ଼ିଲା। ଆମ ପୁରୁଣା ସାଙ୍ଗ ପୂଜା, ଆମେ ତାଙ୍କ ଘରକୁ ଚାଲିଯିବା। ସେ ନିଶ୍ଚୟ ଆମକୁ ମ୍ୟାଗି ତିଆରି କରି ଖୁଆଇବ। ସେ ବହୁତ ଭଲ ଅଟେ ଆଉ ତା ପାଖରେ ବହୁତ ଟଙ୍କା ଅଛି। ସେ ଆମକୁ ନିଶ୍ଚୟ ମ୍ୟାଗି ତିଆରି କରି ଖୁଆଇବ। ହଁ ଟିକି, ତୁ ବହୁତ ଭଲ କଥା ଭାବିଛୁ। ଚାଲେ, ଜଲ୍ଦି ଜଲ୍ଦି ଯିବା। ଏମିତି କଥାବାର୍ତ୍ତା ହୋଇ ଦୁଇ ଜଣ ପୂଜା ଘରକୁ ଚାଲିଗଲେ। ଆଉ କିଛି ସମୟ ମଧ୍ୟରେ ସେମାନେ ପୂଜା ଘରେ ଯାଇ ପହଞ୍ଚିଗଲେ। ଆରେ ଟିକି, ମିକି, ତମେ ମାନେ କ'ଣ ହଠାତ୍ ଏଠି ଆସି ପହଞ୍ଚିଗଲ? ମୋତେ କିଛି ଖବର ନ ଦେଇ କେମିତି ଆସିଗଲ? ଜାଣିଛୁ ପୂଜା, ଆମ ଘରେ କିଛି ଖାଇବାକୁ ନାହିଁ। ଆମେ ବହୁତ ଭୋକରେ ଅଛୁ। ଟିକେ ମ୍ୟାଗି ଖାଇବାକୁ ମନ ଲାଗିଲା। ସେଥିପାଇଁ ଭାବିଲୁ ତୋ ପାଖକୁ ଆସିଲେ ତୁ ଆମକୁ ମ୍ୟାଗି ଖୁଆଇବୁ। ହଉ ହଉ, ତମେ ମାନେ ଆଉ ବ୍ୟସ୍ତ ହୁଅନି। ନିଶ୍ଚୟ ମୁଁ ତମକୁ ମ୍ୟାଗି ତିଆରି କରି ଖୁଆଇବି। ପୂଜା ମ୍ୟାଗି ତିଆରି କଲା ଆଉ କିଛି ସମୟ ମଧ୍ୟରେ ମ୍ୟାଗି ମଧ୍ୟ ତିଆରି। ତାପରେ ତିନି ଜଣ ମିଶି ମ୍ୟାଗି ଖାଇଲେ ଆଉ ବହୁ ଆନନ୍ଦରେ ରହିଲେ।